ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କୋବି ଆଳୁ ମାଛ ବେସର ବନେଇଛି। ସେଥିପାଇଁ ଆମର ଆସିଥିଲା ଯେଉଁ ଖାସୋଲି ମାଛ ଜାଣିଥିବେ ତ। ଏଇଟା ଚୁଲିରେ ଆଜି ରୋଷେଇ କରିଛି ଆଇଁଷ। ଚୁଲି ରୋଷେଇ ଆଗରେ ଯେତେ ଗ୍ୟାସ୍ ହଉ, ହିଟର୍ ହଉ କି ଯାହା ବି ଷ୍ଟୋଭ୍, ସବୁ ରୋଷେଇ ଫିକା ପଡ଼ିଯାଏ। ଚୁଲିରେ ଏଇ ରୋଷେଇଟା, ମାଛକୁ ଭାଜିକି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ, ରସୁଣ, ଅଦା ପେଷ୍ଟ ଦେଇକି ତରକାରୀ ବନେଇଥିଲି। ଏଇ ରୋଷେଇଟା ଯେତେବେଳେ ବନାଏ ନା, ମୋ ବାପାଙ୍କ କଥା ମନେ ପଡ଼ିଯାଏ। ଆମ ଘରଟା ପୁରା ହାଟ ପାଖରେ। ଆମ ଗାଁରେ ତ ଦୁଇଥର ହାଟ ହୁଏ। ଆମର ସେଇଠି ମାନେ ଦିନରେ ମାଛ ତ ଆସେ ଆସେ ଆଇଁଷ ବାରରେ, ତାକୁ ଛାଡ଼ିକି ସନ୍ଧ୍ୟାବେଳେ ଯେଉଁ ନ ହେଇଥିବ, ମାନେ ହାଟ ବାର, ସେଦିନ ସନ୍ଧ୍ୟାରେ ମାଛ ଆସିବ। ସାଙ୍ଗେ ସାଙ୍ଗେ ମାଛ ଆସିବ, ସାଙ୍ଗେ ସାଙ୍ଗେ ରୋଷେଇ ହେବ। ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୋର ମନେ ପଡ଼ୁଛି, ଶୀତ ଦିନେ ଏଇ କୋବି ସିଜିନ୍ରେ ଚୁଲି ପାଖରେ ବସିଥିବୁ। ସେଇଠି ବୋଉ ରାନ୍ଧି ସାରିବ ତ ଆମେ ସମସ୍ତେ ମିଶିକି ସେଇଠି ଖାଇବୁ। ଏମିତି ବି ମନେ ଅଛି, ମାର୍ଗଶିର ମାସରେ ଆମର ବୁଧବାରେ ସବୁଆଡ଼େ ଲିପା ପୋଛା ଆଉ ଚିତା ସବୁ ପଡ଼ି ସାରିଥିବ, କିନ୍ତୁ ଚୁଲି ମୁଣ୍ଡଟା ଫାଙ୍କା ଥିବ। ତ ଆଇଁଷ ଆସିଥିବ, ରନ୍ଧା ସରିବ, ସମସ୍ତେ ଖାଇ ପିଇ ସାରିବେ ତ ଲିପା ଲିପି ହେଇକି ପୁଣି ପୂଜା ପାଇଁ ପ୍ରିପେୟାର ହେବ। ସତରେ ପଛ ଦିନ ଗୁଡ଼ା ମନେ ପଡ଼ିଗଲେ, ମୁଁ ତ ବେଶୀ ପଛ ଦିନକୁ ନେଇକି ସବୁବେଳେ ମାନେ ଟପିକ୍ରେ କୁହେ। ପଛ ଦିନ ମନେ ପଡ଼ିଗଲେ ବହୁତ କୁଆଡ଼ୁ କୁଆଡ଼ୁ ସବୁ କ'ଣ କ'ଣ ସବୁ ମାନେ ମନକୁ ଆସୁଛି, ମାନେ କହିହେବନି। ସେଇ କୋବି ମାଛ ବେସର, ବାପାଙ୍କ ଥିଲାବେଳେ ରୋଷେଇ, ସେ ସବୁ ମନେ ପଡ଼ିଯାଉଛି। ବାପା ତ ଆଜି ନାହାନ୍ତି। ଯେବେ ବି ଶାଶୁ ଘରେ ଏଇ ରୋଷେଇଟା ରୋଷେଇ କରୁଛି, ବାପାଙ୍କ କଥା ହିଁ ମନେ ପଡ଼ୁଛି। ସେ ଦିନ ଆଜି ସବୁ କୁଆଡ଼େ ଚାଲିଯାଇଛି। ବାପା ଏଇ ରୋଷେଇ ଖାଇବା ପାଇଁ ବହୁତ ଭଲ ପାଆନ୍ତି। କୋବି ସିଜିନ୍ରେ ମାଛ ଆସିବ ମାନେ ଆମର ଚିଙ୍ଗୁଡ଼ି ହେଉ କି ଯେକୌଣସି ପିସ୍ ମାଛ ହେଉ, ତ କୋବି ପକା ହେଇକି ରନ୍ଧା ହେବ। ଏଇଟା ବାପାଙ୍କ ପସନ୍ଦ। ଏଇଠି ବି ମୋ ଶାଶୁ ଘରେ ମୋ ଶାଶୁ ଶ୍ୱଶୁର ସମସ୍ତେ ଭଲ ପାଆନ୍ତି। ତ ଆମର ଶୀତ ସିଜିନ୍ ବା କୋବି ସିଜିନ୍ ସରିବା ପର୍ଯ୍ୟନ୍ତ ଯେବେ ବି କୋବି ଆସେ, ତ ମାଛ ପକା ହେଇକି ବେସର ତରକାରୀ ରନ୍ଧା ହୁଏ। ଗ୍ୟାସ୍ରେ କରେ, ଆଜି ଇଚ୍ଛା ହେଲା, ମୁଁ କହିଲି ନାଇଁ, ଚୁଲିରେ ରୋଷେଇ କରିଦେବି। ଚୁଲିରେ ରୋଷେଇ ଟିକେ ଭଲ ଲାଗେ ଖାଇବା ପାଇଁ। ତ ମୁଁ କିଛି କୋବି ଆଳୁ ନେଇକି ଏଠି ଭାଜିଥିଲି। ମାଛ ଭାଜି ସାରିଲା ପରେ ତାପରେ ତରକାରୀ ବନେଇଥିଲି। ଗାଁ ଗହଳିରେ, ମୁଁ ତ ଏଠି ଗାଁରେ ରହୁଛି, ଶାଶୁଘର ଗାଁରେ, ଗାଁ ଗହଳିର ଖାଇବା, ଦେଶୀ ଖାଇବା, ଏସବୁ ସହରମାନଙ୍କରେ ଭାବିବା ହିଁ କଷ୍ଟକର। ସହରମାନଙ୍କର ବିଭିନ୍ନ ପ୍ରକାର ଖାଇବା, ମଡ଼ର୍ଣ୍ଣ ଖାଇବା ଭିତରେ ଏସବୁ ଦେଶୀ ଖାଇବା ହଜି, ମାନେ ଟୋଟାଲି ହଜିଯିବା ପାଇଁ ବସିଲାଣି କହିଲେ ଚଳେ। କେଉଁମାନଙ୍କୁ ଏମିତି କୋବି ମାଛ ପକେଇକି ରାନ୍ଧିକି ଖାଇଲେ ଭଲ ଲାଗେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଯଦି ଭଲ ଲାଗେ। ଆଉ ପେଜ୍କୁ ଫଲୋ ନିହାତି କରିବେ। ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗେ, ମୂଳରୁ ଶେଷ ଯାଏ ଦେଖିବେ, କମେଣ୍ଟ ନିହାତି ଜଣେଇବେ। ତ ଆପଣମାନେ ଯଦି କୋବି ମାଛ ତରକାରୀ ବେସର ବନାନ୍ତି, କେମିତି କେମିତି ବନାନ୍ତି, କେଉଁ ପ୍ରୋସେସ୍ରେ, ଦେଖିକି ଜଣେଇଲେ ଭଲ ଲାଗିବ ମୋତେ ଟିକେ। ଆଉ ମୋ ପିଲାବେଳେ ତ ମୁଁ ଏମିତି ପରିବେଶରେ ହିଁ ବଢ଼ିକି ଆସିଛି। ଏଇସବୁ ଦେଶୀ ଖାଇବା ବୋଉ ଯାହା ବନାଏ, ମୁଁ ତାକୁ ଶିଖିଛି, ଯେଉଁଟାକି ଶାଶୁଘରେ ଆଜି ରୋଷେଇ କରୁଛି। ମୁଁ ରୋଷେଇରେ ଟୋଟାଲି ଡଲ୍, ଏତେ ଭଲ ରାନ୍ଧିନି। ତଥାପି ମୋ ବୋଉ ପାଖରୁ ଯାହା ଶିଖିଛି, ସେତିକି ରୋଷେଇ କରେ। ଧୀରେ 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 ଶିଖିଗଲିଣି, ଅଳ୍ପ ବହୁତ ସବୁ ଶିଖିଗଲିଣି। ଆଉ ଆପଣମାନଙ୍କ ଆଡ଼େ ଆପଣମାନେ ଏମିତି ରାନ୍ଧନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ ମୋତେ। ଅତୀତର ସେ କୋବି ମାଛ ତରକାରୀର ରନ୍ଧା ପରି ତ ମୁଁ ରାନ୍ଧି ପାରିବିନି, ତଥାପି ଚେଷ୍ଟା କରିଛି। ଯାହା ବି ଯେମିତି ହେଇଥିବ, ଘର ଲୋକ ଖାଇଲା ପରେ ହିଁ ଜଣେଇବେ। ପିଲାବେଳେ ଆମ ଗାଁ ହାଟରୁ, ଆମ ଗାଁ ହାଟରେ ସବୁ ପରିବା ପ୍ରାୟ ଶସ୍ତାରେ ମିଳିଯାଏ। ତ କୋବି ସିଜିନ୍ରେ ପ୍ରଥମେ ପ୍ରଥମେ କୋବି ଟିକେ ରେଟ୍ ରୁହେ, ତାପରେ ରେଟ୍ କମିଯାଏ। ତାପରେ ପ୍ରତି ହାଟ ପାଳି, ସପ୍ତାହକୁ ଯେଉଁ ଦୁଇଥର ହାଟ ବସେ ନା, ପ୍ରତି ହାଟ ପାଳି ବାପା କୋବି ଆଣିବେ, ତିନିଟା ଚାରିଟା କୋବି ଆଣିବେ। ଆଉ ମାଛ ତ ଆସିଥିବ ଆଇଁଷ। ଛୋଟ ଥିଲି ତ ମଙ୍ଗଳବାର ଆଇଁଷ ଖାଇଦିଏ, ଏବେ ଆଇଁଷ ଖାଉନି। ତ ହାଟରୁ କୋବି ଆସିଥିବ, ମାଛ ଆସିଥିବ, ବୋଉ ରାନ୍ଧିଥିବ। ଆମେ ତ ଥିଲୁ ଜଏଣ୍ଟ ପରିବାର, ଦାଦାଙ୍କ ପୁଅ ଝିଅ, ଦାଦା ଖୁଡ଼ି ବହୁତ ମିଶିକି ସମସ୍ତେ ଥିଲୁ। ତ ଟିକେ ମାଛ କାହାର କମ୍ ବେଶୀ ହେଇଗଲେ ବାଡ଼ିଆ ପିଟା ହେଉଥିଲୁ। ଆଜି ସମସ୍ତେ ସମସ୍ତଙ୍କଠୁ ବହୁତ ଦୂରରେ। କେବଳ ମାନେ ଅତୀତ ହେଇଯାଇଛି ଦିନ ଗୁଡ଼ିକ, ମନେ ପଡ଼ୁଛି। ଏବେ ଆଉ ଖାଇବାରେ ମାଡ଼ପିଟି ନାହିଁ, କିନ୍ତୁ ସେ ସ୍ୱାଦ ବି ନାହିଁ, ସ୍ୱାଦ ବି କେଉଁଠି ହଜିଯାଇଛି। ପିଲାଦିନର ରୋଷେଇ, ବୋଉର ହାତ ରନ୍ଧା, ଆମ ଗାଁ, ମୁଁ କିନ୍ତୁ ସେଇଠି ରହିଯାଇଛି। ମୁଁ ଯେତେ ଚେଷ୍ଟା କଲେ ବି ଆଗକୁ ଯାଇପାରୁନି। ଆଉ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗେ। ମୋତେ ଯେତେବେଳେ ବି ମୋ ମନରେ କିଛି ଫିଲିଙ୍ଗସ୍ ଆସେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ହିଁ ହେଉଛି ମୋ ମନର କିଛି ବ୍ୟଥା। ମୋ ବାପାଙ୍କୁ ମୁଁ ବହୁତ ମନେ ପକାଏ, ସେ ଆଜି ନାହାନ୍ତି। ବାପାଙ୍କ ପସନ୍ଦ ଥିଲା ଏଇସବୁ ଖାଇବା। ମୁଁ ଭଲ ରୋଷେଇ କରେନି, ତଥାପି ମୋ ବାପା ମୁଁ ଯାହା ବି ରାନ୍ଧିଲେ କହନ୍ତି ମୋ ଝିଅ କରିଛି, ଭଲ ହେଇଛି। ଆଉ ଚେଷ୍ଟା ତ କରେ ଶାଶୁ ଶ୍ୱଶୁରଙ୍କୁ ଭଲ ରୋଷେଇ କରି ଖୁଆଇବା ପାଇଁ। ତେଣିକି କେତେବେଳେ ନିଆଁ ପାଣି କଥା କ'ଣ କେମିତି ହେଇଯାଏ ମୁଁ କହିପାରିବିନି। ଆଜି ରୋଷେଇ ନିହାତି ଭଲ କରିଥିବି ବୋଲି ଆଶା କରୁଛି। ବାପାଙ୍କୁ ଭଲ ଲାଗିବ, ବୋଉଙ୍କୁ ବି ଭଲ ଲାଗିବ। ଆଉ ଆଉ କ'ଣ କହିବି, ଆଉ ବାସ୍ ଆପଣ ମୋ ଭିଡ଼ିଓ ମାନେ ଦେଖନ୍ତୁ। ଯଦି ମୁଁ ନିଜର କିଛି ଅନୁଭୂତି ବଖାଣୁଛି, ଆପଣଙ୍କୁ ଯଦି ଭଲ ନ ଲାଗେ କହିବେ କମେଣ୍ଟରେ। ଇଚ୍ଛା ହୁଏ ସେୟାର କରିବା ପାଇଁ ତ ଭଲ ଲାଗେ, ସେୟାର କରିଦେଲି ଆପଣମାନଙ୍କ ସହିତ। ଆପଣ ମୋତେ ଏମିତି ଏନକରେଜ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ତ ମୋତେ ଭଲ ଲାଗିବ। ଆଉ କେଉଁମାନଙ୍କୁ ଚୁଲିର ରନ୍ଧା ଏଇସବୁ ଦେଶୀ ଖାଇବା ପସନ୍ଦ, କମେଣ୍ଟରେ ନିହାତି ଜଣେଇବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନି, ପୋଷ୍ଟ ବି ଠିକ୍ସେ କରିପାରୁନି। ଏଣିକି ଧୀରେ ଧୀରେ ଚେଷ୍ଟା କରୁଛି ଡେଲି ଗୋଟେ ଦୁଇଟା ପୋଷ୍ଟ କରିବା ପାଇଁ, ଟିକେ ସମୟର ଅଭାବ। ଆପଣମାନେ ପୋଷ୍ଟ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପେଜ୍କୁ ନିହାତି ଫଲୋ କରିବେ। ଆଉ କ'ଣ କହିବି, ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନିହାତି ଭଲରେ ରଖନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ଗୁହାରି। ଆଉ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ବାସ୍ ଏତିକି ଶେଷରେ ପ୍ରଭୁଙ୍କ ପାଖରେ କାମନା କରିବି। ଜୟ ଜଗନ୍ନାଥ।